ପରିବେଶ ଆମର କବିତାଟା ପରିବେଶ ଆମର କବିତା କହୁଛି ଯେ ପରିବେଶ କେନ୍ଟେ ସେଟା ହିଁ କହୁଛି ପରିବେଶ ଆମର କବିତା ଆଉ ପରିବେଶର ସୁରକ୍ଷା କେମିତି କରିପାରମା ସେଟା ବି ଇ କବିତା କହୁଛେ। ଚାଲ କବିତା ଶୁଣମା। ଚାରିଫାଲେ ଦେଖୁ ଅଛ ଯାହା ଢେକଲ ପଥର ଗଛ ଖୁଟ ଲଟା ବୁଟା ନଏଦ ନଲିଆ ସାଗର ସମୁଦର ପାହାଡ଼ ପର୍ବତ ପରିବେଶ ভিতর জল চর স্থল চর অচর বিচর কীট পতঙ্গ থানু পশু পক্ষী মানকর মিশাগুলা রূপ পরিবেশ আমর তার রক্ষা তার সুরক্ষা কবার আমর পরিবেশ রে চারটা মন্ডল আছে বায়ু বাড়ি অশ্ব জৈব মন্ডল রে ঝনে দূষিত হেলে আরেটা বি হয়ে কারণ চার দিহি গুটে পরা নাই পলিথিনে জ্বললে গাড়ি মোটরে চললে প্রদূষিত হয়ে বায়ু সাঙে বাড়ি মন্ডল লোহা কাঁচ অপজ মহরা সার উষো ম্যাটকে জীবর জীবনকে খরাব সে পদর বিপদ বিষ প্রতাপ বঢ়ি বসলা গছ খুট কটি বসলা নর সরি বনি বসলা বিপদর বিপদ গছ খুট বঢ়ি বসলা নর সরি বনি বসলা ওজন স্তর ফাটি বসলা খরা বঢ়ি বসলা গছ জগালে গছ বঢ়ালে ସବୁ ঠিক ହେବା ନବୀକରଣ ଯୋଗ୍ୟ ନୀତିକେ ମାନି ନେଲେ କଞ୍ଚା ସୁଖା ଅପଜ ଅଲଗେ ରଖିଲେ ଜଗାଲେ ଗଛ ବଢ଼ାଲେ ପ୍ରଦୂଷଣ ଦୂର ହେବା ଗଛ ଜଗାଲେ ଗଛ ବଢ଼ାଲେ ପ୍ରଦୂଷଣ ଦୂର ହେବା ପରିବେଶର ସୁରକ୍ଷା କଲେ ଆମର ଜୀବନ ରକ୍ଷା ହେବା ପରିବେଶର ସୁରକ୍ଷା କଲେ ଆମର ଜୀବନ ରକ୍ଷା ହେବା। ପରିବେଶ ଆମର କବିତାଟା କହୁଛି ଯେ ଆମକୁ ପରିବେଶ ସୁରକ୍ଷା କରବାର ଅଛି ବେଲେ ଅଧିକା କିଛି କରବାର କି ନାନ କେବଳ ନିଜର ଯେନ୍ ଘରର ଯେନ୍ ମଇଳା ମାନେ ଅଛି ସେଇ ଜିନିଷ ମାନଙ୍କର ଭିତରୁ କେନ୍ଟା କଞ୍ଚାଟା କେନ୍ଟା ସୁଖାଟା ଆଉ କେନ୍ଟା ଅପଜେ ହେ ଜିନିଷକେ ଅଲଗା କରି ରଖବାର ଅଛି। ହୁଏତ କଞ୍ଚାଟାକେ ଆମେ କେହନି ଖଦଗାଡ଼େ ଫିକି ନେମା ଯେନ୍ଟାକି କୁହିଯିବା ସୁଖାଟାକେ ଆମେ ବିଭିନ୍ନ ପ୍ରକାର କାମରେ ଲଗେଇ ପାରୁ ଆଉ ଯେନ୍ଟା ଅପଜେ ଯେନ୍ଟା ଏଇ କାଁଚ ଏନ୍ତା ଜିନିଷ ବୁତଲ ଫୁତଲ ଏଇଟା ଆମକୁ ନବୀକରଣ ଯୋଗ୍ୟରେ ଆନିକରି ଆମେ ବିଭିନ୍ନ ପ୍ରକାରର ଜିନିଷରେ ଉପଯୋଗ କରିପାରମା ଆଉ ହେ ଉପଯୋଗ ହିଁ କରବାର୍ ଲାଗି ମୋର ଏଇ କବିତା କହୁଛି। ଆମେ ଆଶା କରছি ଯେ ଆମେ ସବେ ଏ କାମରେ ଜଲ୍ଦି ଗଲା ଲାଗି ପଡ଼ମା ଆଉ ଆମର ପରିବେଶ ସୁରକ୍ଷା ଲାଗି ଆମର ସମୀକରଣର ଗୋଟିଏ ହାତ ରହିବା ଏଇଟା ମୋର ଆଶା ହେ। ଜୟ ମା ସମଲେଶ୍ୱରୀ।